ସେ ଆସୁଛନ୍ତି ଆଇ ଟି ସେକ୍ସନଟା ଦେଖିବା ପାଇଁ। ବିଜୟ ପଟ୍ଟନାୟକ ଆସୁଛନ୍ତି ଆଇ ଟି ସେକ୍ସନଟାକୁ ଦେଖିବା ପାଇଁ, ଲୋକଙ୍କ ସହିତ ଆଇ ଟି ସମ୍ପର୍କ ବଢ଼େଇବା ପାଇଁ। ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଗୁଡ୍ ଆଡମିନିଷ୍ଟ୍ରେଟର ଯୋଗ ଦେଲେ ଭଲ, କିଛି ଅସୁବିଧା ନାହିଁ। ଅଭିନନ୍ଦନ କଂଗ୍ରେସର ଯେଉଁ 2024 ସିଟ୍ ବଢ଼ିବ, ଆମର 2024 90 ସଭାପତି ଘୋଷଣା କରିଛନ୍ତି, ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଯୋଡ଼, ସେଠି ପ୍ରାଇମ୍ ମିନିଷ୍ଟର ହେବ ସେ, ଏଠି ସର୍ତ୍ତ ପଟ୍ଟନାୟକ 5000 କିଲୋମିଟର ସେ ଚାଲିଛି, ଇଏ 2000 କିଲୋମିଟର ଚାଲିଛି ସର୍ତ୍ତ ପଟ୍ଟନାୟକ, ଏଠି ମୁଖ୍ୟମନ୍ତ୍ରୀ ହେବ ସେ, କଂଗ୍ରେସ ବଢ଼ିଆ କରିବ।